ସ୍ତ୍ରୀ କେ ଦେଖିଲି ବୋଲେ ନାଇଁ ନ ସୀମା ସୀମା ବୋଲନା ପାଟି କଲି। ଦେଖିଲି ଯେ ତଳେ ପଡ଼ିଛି। ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ଯେ ତଳେ ପଡ଼ିଯାଇଛି। ଏ ରାକ୍ଷସ ମାନେ ମୋ ମାକୁ ମାରିଦେଲେ। ମାଣବସାରେ ଗର୍ଭବତୀ ସ୍ତ୍ରୀକୁ ଗୁଳି କରି ନିଜ ହାତରେ ମାରିବା ପରେ ସ୍ୱାମୀ କୁମ୍ଭୀର କାନ୍ଦଣା କାନ୍ଦି କାନ୍ଦି କହୁଥିଲା, ମୋ ସ୍ତ୍ରୀ ରକ୍ତାକ୍ତ ହୋଇ ତଳେ ପଡ଼ି ଚିତ୍କାର କରୁଥିଲା। ବାହାରେ ଦୁଇ ଜଣେ କି ଦୁଇ ଜଣ ଥିଲେ, ଦୌଡ଼ି ପଳେଇଲେ ପରି ଲାଗିଲା, କିନ୍ତୁ ଦୌଡ଼େଇକିନା ଧରି ନାଇଁ ପାରି। ଆଉ ସ୍ୱାମୀର ଅସଲ ଚେହେରା ଜାଣିଲେ ଆପଣ ମଧ୍ୟ କହିବେ, ଏ ସ୍ୱାମୀ ଜଣଙ୍କ ନୃଶଂସ। ପ୍ରେମରେ ପୁରା ବାଇଆ ହୋଇଯାଇଥିଲେ ଦେବେନ। ବିବାହ ପରେ ବି ପ୍ରେମିକାକୁ ଭୁଲି ପାରିନଥିଲେ। ବିବାହକୁ ପୁରିଛି 10 ମାସ, ହେଲେ ସ୍ୱାମୀର ପ୍ରେମ ରୋଗ ଛାଡ଼ି ନଥିଲା। ପ୍ରେମିକା ସହ ରଖୁଥିଲା ସମ୍ପର୍କ, ଦେଖାଦେଖି କରିବା ସହ ଖୁଲମ ଖୁଲା ବୁଲାବୁଲି କରୁଥିଲେ। ଆଉ ବିବାହ ପରେ ସୌମ୍ୟା ଗର୍ଭବତୀ ହୋଇଥିଲେ, ଆଉ ସୌମ୍ୟାଙ୍କ ପେଟରେ ଥିଲା 7 ମାସର ଛୁଆ। ଏହାପରେ ବି ସନ୍ଧ୍ୟା ହେଲେ ପ୍ରେମିକା ପାଖକୁ ଯାଉଥିଲେ ଦେବେନ। କିନ୍ତୁ ସୌମ୍ୟା ଦେବେନଙ୍କୁ ଏତେ ବିଶ୍ୱାସ କରୁଥିଲେ ଯେ ସ୍ୱାମୀ ଦେବେନ ପ୍ରେମିକା ପାଖକୁ ଯାଇ ସବୁବେଳେ ସ୍ତ୍ରୀକୁ ମିଛ କହି ଆସୁଥିଲେ। ଶେଷରେ ସୌମ୍ୟା ଦେବେନଙ୍କ ଫୋନ ଦେଖିଲା ପରେ ପାଦ ତଳୁ ମାଟି ଖସି ଯାଇଥିଲା। ଏନେଇ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ବାସ୍, ଏଇ ଦୁଇ ପଦ କଥା ପାଇଁ 7 ମାସ ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରିବାକୁ ସ୍ୱାମୀ ଦେବେନ ରଚିଥିଲା ବଡ଼ ପ୍ଲାନ୍। ଭାଙ୍ଗିଦେଲେ ଲୋ ମୋ ଭାଇଆଣି। ଦେବେନଙ୍କ ପ୍ରେମରେ ସ୍ତ୍ରୀ ସୌମ୍ୟା ସାଜିଥିଲା କଣ୍ଟା। ରାସ୍ତାରୁ ହଟାଇବାକୁ ସୌମ୍ୟାଙ୍କୁ କଲବଲ କରି ରାତିରେ ଗର୍ଭବତୀ ସ୍ତ୍ରୀ ଛାତିକୁ ଗୁଳି କରି ହତ୍ୟା କରିଛି। ଆଉ ଏହାପରେ ନାଟକ କରୁଥିଲା। ମୁଁ ଯତ ଭାବିକିରି ମୋ ମା ମରିନି ଭାବିଲି। ମୁଇଁ ଗଲାବେଳେ ମାରିକିରି ମେଡିକାଲରେ ଫିଙ୍ଗି ଦେଇଛି ମୋ ମାକୁ। 1:15ରେ ଫୋନ କଲେ ଦବା ପାଣିକି, କହିଲେ ଆସିକିରି ତାଙ୍କୁ ଗୁଳି କରିଦେଇଛି। ଆମେ ଏଠୁ ବାହାରିକିରି ଗଲା ବେଳେ କହିଲା ମେଡିକାଲ ନେଇଛୁ। ମେଡିକାଲ ନେଲା, ଫୋନ କଲୁ ବାଟରେ, ସେ କହିଲା ନାହିଁ।